ପିଲାମାନେ ଆଜି ଆମେ ଆଲୋଚନା କରିବା ପ୍ରଶ୍ନ ତିଆରି କୌଶଳ ଓ ବାକ୍ୟ ସମ୍ପନ୍ନ କରିବାର ପ୍ରଣାଳୀ। ଏଥିରେ ଆମେ ଜାଣିବା କିପରି ପ୍ରଶ୍ନ ତିଆରି କରିବା ଏବଂ ବାକ୍ୟ ସମ୍ପୂର୍ଣ୍ଣ କିପରି କରିବା। ପ୍ରଶ୍ନବାଚକ ବାକ୍ୟରେ ସାଧାରଣତଃ ପ୍ରଶ୍ନବାଚକ ଶବ୍ଦର ବ୍ୟବହାର ହୋଇଥାଏ। ଏହି ପ୍ରଶ୍ନବାଚକ ବାକ୍ୟର ଉଚ୍ଚାରଣ ପ୍ରଶ୍ନକର୍ତ୍ତାର ଜିଜ୍ଞାସା ପ୍ରକାଶ ପାଏ। ବାକ୍ୟରେ ସାଧାରଣତଃ କ'ଣ, କାହାକୁ, କେତେବେଳେ, କାହାର, କେଉଁଠି, କିପରି, କେଉଁଠାରେ, କାହିଁକି ଇତ୍ୟାଦି ଭଳି ପ୍ରଶ୍ନବାଚକ ଶବ୍ଦ ବ୍ୟବହାର କରି ପ୍ରଶ୍ନ ନିର୍ମାଣ କରାଯାଇଥାଏ। ଏବେ ଉଦାହରଣ ଗୁଡ଼ିକ ଦେଖିବା। କେଉଁ ଛାତ୍ରଟି ଗତକାଲି ଶ୍ରେଣୀରେ ଅନୁପସ୍ଥିତ ଥିଲେ? ତ ଏଠି କେଉଁ ଶବ୍ଦଟି ହେଉଛି ପ୍ରଶ୍ନବାଚକ ଶବ୍ଦ। ଏଠି ପ୍ରଶ୍ନବାଚକ ଶବ୍ଦର ଟେବୁଲଟେ ଦିଆହେଇଛି। ବିଭିନ୍ନ ପ୍ରକାରର ଏତକ ପ୍ରଶ୍ନବାଚକ ଶବ୍ଦ ଅଛି, ତା'ର ଉଦାହରଣ ଦିଆଯାଇଛି। ଯେପରିକି କ'ଣ, ଆଜି ରାତିରେ ତୁମେ କ'ଣ କରିବ? ତ ସେ ଟେବୁଲରେ ଯେତେକ ଉଦାହରଣ ଦିଆହେଇଛି ସବୁ ଉଦାହରଣରେ କିଛି ନା କିଛି ପ୍ରଶ୍ନବାଚକ ଶବ୍ଦ ଅଛି। କିଏ, କିପରି, ସେ ଝିଅଟି କିଏ, ତୁମେ କାହିଁକି ଏହି କାମଟି କରିନାହଁ। ଆଉ କିଛି ପ୍ରଶ୍ନବାଚକ ବାକ୍ୟ କରାଯାଏ ଯେଉଁଥିରେ ଜିଜ୍ଞାସା ସୂଚକ ଚିହ୍ନ ଖାଲି ବ୍ୟବହାର କରି କରାଯାଏ। ଯେପରିକି ଶବ୍ଦର ବ୍ୟବହାର କରାଯାଏ ନାହିଁ। ଉଦାହରଣ, ତୁମର ଆଜି ବ୍ୟାଙ୍କ ଯିବାକୁ ଅଛି? ମନୀଷା ସୁସ୍ଥ ଅଛି? ତ ଏଭଳି କିଛି ବାକ୍ୟ କରାଯାଏ ଯେଉଁଥିରେ କି ସେ ବାକ୍ୟର ପଚାରିବାର ପଦ୍ଧତିରୁ ଆମେ ପ୍ରଶ୍ନ ବୋଲି ଜାଣିପାରୁ। ତ ପ୍ରଶ୍ନ ତିଆରି କରିବା କୌଶଳ ଯୋଗାଯୋଗର ନିତାନ୍ତ ଆବଶ୍ୟକତା। ତ ଜଣଙ୍କ ସହିତ କଥାବାର୍ତ୍ତା ହେଲାବେଳେ ପ୍ରଶ୍ନ ନିହାତି ଆମେ ପଚାରିଥାଉ। ସେଥିଲାଗି ଆମକୁ ଜଣାଥିବା ଦରକାର ଯେ କିପରି ଆମେ ପ୍ରଶ୍ନ ପଚାରିବା। ତାପରେ ଆମେ ଦେଖିବା ପୂର୍ଣ୍ଣ ବାକ୍ୟ କାହାକୁ କୁହାଯାଏ। ଯେଉଁ ବାକ୍ୟରେ ଗୋଟିଏ କର୍ତ୍ତାପଦ ଓ ଗୋଟିଏ କ୍ରିୟାପଦ ଥାଏ ତାହାକୁ ପୂର୍ଣ୍ଣ ବାକ୍ୟ କୁହାଯାଏ। ଉଦାହରଣ ସ୍ୱରୂପ, ମୁଁ ଭଲ ପଦଟି ଗୋଟିଏ ପୂର୍ଣ୍ଣ ବାକ୍ୟ ନୁହେଁ, କାରଣ ଏଥିରେ କିଛି କ୍ରିୟାପଦ ଯୋଗ କରିବାକୁ ପଡ଼ିବ। ଯେପରି ମୁଁ ଭଲ ନାଚେ, ମୁଁ ଭଲ ପଢ଼େ। ତ ଏହିପରି କିଛି କ୍ରିୟାପଦ ଯୋଗ କଲେ ତାହା ପୂର୍ଣ୍ଣ ବାକ୍ୟରେ ସମ୍ପୂର୍ଣ୍ଣ ହୋଇଥାଏ। ତ ପୂର୍ଣ୍ଣ ବାକ୍ୟରେ କିଛି ଉଦାହରଣ ଯେପରି ଯାଇଛି, ମୁଁ ନବମ ଶ୍ରେଣୀରେ ପଢ଼େ। ସେ କମଳା ଖାଇବାକୁ ଭଲ ପାଏ। ବହୁ ସମୟରେ କର୍ମପଦର ଆବଶ୍ୟକତା ନଥିଲେ ବି କର୍ମକାରକ କ୍ରିୟାପଦ ସାଧାରଣତଃ କର୍ମପଦର ଆବଶ୍ୟକ କରିଥାନ୍ତି। ଉଦାହରଣ ସ୍ୱରୂପ, ପିଲାଟି କାନ୍ଦୁଛି। ତ ଏହି ବାକ୍ୟରେ କ୍ରିୟାପଦ କାନ୍ଦୁଛି ତ ଅକର୍ମକ ହୋଇଥିବାରୁ ଏଥିରେ କୌଣସି କର୍ମପଦର ଆବଶ୍ୟକତା ନାହିଁ। ମାତ୍ର ସକର୍ମକ କ୍ରିୟାପଦ ଯୁକ୍ତ ବାକ୍ୟରେ କର୍ମପଦ ଆବଶ୍ୟକ ହୋଇଥାଏ। ତ ଓଡ଼ିଆରେ ଏହି ଧରଣର ବାକ୍ୟ ରଚନାରେ କର୍ମପଦ, କର୍ତ୍ତାପଦ ଓ କ୍ରିୟାପଦ ମଝିରେ ସ୍ଥାନିତ ହୋଇଥାଏ। ଆସ ଉଦାହରଣରୁ ଆମେ ବୁଝିବା। ମୁଁ ଖାଉଛି। ତ ଏଥିରେ ମୁଁ ହେଉଛି କର୍ତ୍ତାପଦ, ଖାଉଛି ହେଉଛି କ୍ରିୟାପଦ। ତାପରେ ମୁଁ ଭାତ ଖାଉଛି। ତ ମୁଁ ହେଉଛି କର୍ତ୍ତାପଦ, ଭାତ ହେଉଛି କର୍ମପଦ, ଖାଉଛି ହେଉଛି କ୍ରିୟାପଦ। ତ ଗୋଟିଏ ପୂର୍ଣ୍ଣ ବାକ୍ୟକୁ ଅଧିକ ଅର୍ଥବୋଧକ କରିବାକୁ ହେଲେ ତ ଉପରୋକ୍ତ କିଛି କର୍ମରେ ପଦଗୁଡ଼ିକ ରଖି ବାକ୍ୟ ରଚନା କରିବାକୁ ହୁଏ। ତ ଯେଉଁ ବାକ୍ୟକୁ ଆମେ ପଢ଼ିଲେ ତା କିଛି ବୁଝିପାରିବା ବା ଅର୍ଥ ବୁଝିପାରିବା, ସେ ଗୋଟେ ପୂର୍ଣ୍ଣ ବାକ୍ୟ ହେବ। ଯେପରି ଦେଇଛି ଉଦାହରଣ, ମୋର ବ୍ୟବସାୟରେ ଜ୍ଞାନ ଅଛି। ତ ଗୋଟିଏ ବାକ୍ୟ ହେଉଛି ମୋର ବ୍ୟବସାୟରେ। ତ ଏଇଟା ଗୋଟେ ବାକ୍ୟ ନୁହେଁ, କାରଣ ମୋର ବ୍ୟବସାୟରେ କ'ଣ, ଏହି ବାକ୍ୟରୁ ଆମେ କୌଣସି ଅର୍ଥ ବୁଝିପାରୁନାହୁଁ।